ଗ୍ରାମାଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ଜାଗା ସମ୍ପର୍କ କାର୍ଯ୍ୟକ୍ରମ। ଏହି ଜାଗା ସମ୍ପର୍କ କାର୍ଯ୍ୟକ୍ରମରେ 11 ପ୍ରକାରର ସୁବିଧା ମିଳୁଥିବା ବେଳେ ମୁଖ୍ୟତଃ ବସ୍ତି ବାସିନ୍ଦାଙ୍କୁ ଏକ ସ୍ଥାୟୀ ଜାଗା ଯୋଗାଇ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ଯେଉଁ ଜାଗାରେ ସେମାନେ ଗୃହ ନିର୍ମାଣ କରି ସ୍ଥାୟୀ ଭାବେ ବସବାସ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କର ଏହି ଗରିବ କଲ୍ୟାଣକାରୀ ଯୋଜନା ସମଗ୍ର ଦେଶରେ ପ୍ରଥମ ବୋଲି କୁହାଯାଉଛି। ଏହି ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ଯୋଡ଼ିବା ଲକ୍ଷ୍ୟ ନେଇ କଟକ ମହାନଗର ନିଗମ ଅନ୍ତର୍ଗତ 54 ନମ୍ବର ୱାର୍ଡ ସ୍ଥିତ ନେହୁରୁପଲ୍ଲୀ ପରିସରରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କର ଏହି ଗରିବ କଲ୍ୟାଣକାରୀ ଯୋଜନା ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇଥିଲେ। ସେ କହିଥିଲେ, ସହରାଞ୍ଚଳ ଅସହାୟ ଅବସ୍ଥାରେ ଅସ୍ଥାୟୀ ଭାବେ ବସବାସ କରୁଥିବା ଲୋକମାନଙ୍କୁ ଥଇଥାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ଜନ କଲ୍ୟାଣକାରୀ ଯୋଜନା ସମଗ୍ର ଦେଶରେ ପ୍ରଥମ ଅଟେ। ଏହି ଯୋଜନାରେ ସମସ୍ତଙ୍କୁ ପଟ୍ଟା ବଣ୍ଟନ କରାଯିବା ସହ ସେମାନେ ରହିବା ପାଇଁ ବାସଗୃହ ବ୍ୟବସ୍ଥା ହେବ। ଏହି ଯୋଜନାରେ ସଫଳ ରୂପାୟନ ନିମନ୍ତେ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସ୍ଥାୟୀ କର୍ପୋରେଟର ତାପସ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନେହେରୁ କଲୋନୀ ବସ୍ତି ଉନ୍ନୟନ ସଂଘର ସଭାପତି ମନୋରମା ରଣା, ସମ୍ପାଦକ ବିଭୂତିଭୂଷଣ ସାହୁ, ପରିଚାଳନା କମିଟି ସମ୍ପାଦକ ବୁଦ୍ଧେଶ୍ୱର ପ୍ରଧାନ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ଅମୀୟ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ତ ଆମର 54 ନମ୍ବର ୱାର୍ଡରେ ଜାଗା ସମ୍ପର୍କର ମିଟିଂ ଆଜି ଆୟୋଜିତ କରାଯାଇଥିଲା ନେହେରୁ କଲୋନୀରେ। ପ୍ରତ୍ୟେକଟି ୱାର୍ଡରେ କାର୍ଯ୍ୟକ୍ରମ ଜାରି ରହିଛି। ମୁଖ୍ୟ ଲକ୍ଷ୍ୟ ରହିଛି ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ, ତାଙ୍କର ଯାହା ଇଚ୍ଛା ରହିଥିଲା କି ଓଡ଼ିଶା ରାଜ୍ୟରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ ଯେମିତି ନିଜସ୍ୱ ଜାଗା ପାଇବେ ଏବଂ ନିଜର ଜାଗା ଉପରେ ନିଜ ମୁଣ୍ଡ ଉପରେ ଗୋଟିଏ ଗୋଟିଏ ଛାତ ପାଇବେ, କେହି ଜଣେ ଯେମିତି ଭୂମିହୀନ ରହିବେ ନାହିଁ, ସମସ୍ତେ ସମାନତା ସହିତ ଆମ ରାଜ୍ୟରେ କେଉଁଭଳି ଭାବରେ ବସବାସ କରିବେ, ଯେଉଁଥିପାଇଁ କି ବିଜୁ ଆଦର୍ଶ କଲୋନୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବେ ଗଢ଼ିବାକୁ ଲାଗିଛନ୍ତି। ବିଜୁ ଆଦର୍ଶ କଲୋନୀ ଭିତରେ 9ଟି ମୌଳିକ ସୁବିଧା ମଧ୍ୟ ତା ଭିତରେ ଯୋଗାଇ ଦେଉଛନ୍ତି। ତା ଭିତରେ ମୁଖ୍ୟ ମୌଳିକ ସୁବିଧା ରହିଛି ଯେମିତିକି ଆପଣ ଦେଖିବେ ବିଶୁଦ୍ଧ ପାନୀୟ ଜଳ। ବିଜୁ ଆଦର୍ଶ କଲୋନୀ ଗଢ଼ି ଉଠିଥିବା ପରେ ଯେତେବେଳେ ବିଜୁ ଆଦର୍ଶ କଲୋନୀଟା ଗଢ଼ା ହେବ, ବିଜୁ ଆଦର୍ଶ କଲୋନୀ ଭିତରେ ଯେତିକ ପରିବାର ରହିବେ ପ୍ରତ୍ୟେକଟି ଘରକୁ ବିଶୁଦ୍ଧ ପାନୀୟ ଜଳ ଦିଆଯିବ। କଟକ ପ୍ରବଳ ରାମ ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।